ନା ବାଧା ରହିବ ନା ବନ୍ଧ ନଥିବ ଆମ ପଢା ଲେଖାରେ ସରିକିଏ ସେ ହେବ ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ ଜୀବନ ବାଟରେ ସ୍ୱପ୍ନ ଝରିବ କ ଖ ଗ ହେଉ ଅବା 1 2 3 ଓ ଆ ଇ ହେଉ କିମ୍ବା କୋକାକି ଶିଖିବା ପାଇଁ ମନେ ଭୟ ନଥିବ ଏହି ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳି ଉଠିବ ଅପଢ଼ା ପିଲା କିଏ ଜଣେ ନଥିବ ସବୁ ପିଲାଏ ପାଠ ପଢ଼ିବେ ନିଜର ଭାଗ୍ୟ ନିଜେ ଗଢ଼ିବେ ଆମ ପଢ଼ା ଲେଖା ଓଡ଼ିଶା ଆମ ପ୍ରିୟ ନିପୁଣ ଓଡ଼ିଶା ଆମ ପଢ଼ା ଲେଖା ଓଡ଼ିଶା ଆମ ପ୍ରିୟ ନିପୁଣ ଓଡ଼ିଶା ନିପୁଣ ଓଡ଼ିଶାର ଭାଗ୍ୟ କାମନା ସବୁବେଳେ ଶିଖିବେ ଭାଷା ଗଣନା